ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଭିଡ଼ିଓକୁ। ଜୟ ରାଧେ ରାଧେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇପାରେ। ଭିଡ଼ିଓଟିରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭଲ ଲାଗୁଥିଲେ ଲାଇକ୍ ଏବଂ ସେୟାର କରିବେ। ପ୍ରିୟ ବନ୍ଧୁଗଣ, ଶ୍ରୀକୃଷ୍ଣ କହନ୍ତି, ତୁମର ଯେଉଁ ପରିସ୍ଥିତି ହେଉନା କାହିଁକି, ଅଭିଯୋଗ କରିବା ବଦଳରେ କୃତଜ୍ଞ ରୁହ। ଜୀବନ ସବୁବେଳେ ବଦଳୁଛି, ଆଉ କେତେବେଳେ ଗୋଟିଏ ନିଷ୍ପତ୍ତିର ମୂଲ୍ୟ ବହୁତ ଅଧିକ ହୋଇଥାଏ। ପରିବର୍ତ୍ତନକୁ ଭୟ କରିବା ଓ ସଂଘର୍ଷରୁ ଡରିବା ମଣିଷର ସବୁଠାରୁ ବଡ଼ କାୟରତା। ଜୀବନର ସବୁଠାରୁ ବଡ଼ ଶିକ୍ଷକ ହେଉଛି ସମୟ। ସମୟ ଯାହା ଶିଖାଏ, ତାହା ଅନ୍ୟ କେହି ଶିଖାଇପାରେ ନାହିଁ। ଥରେ ଯଦି ବିଶ୍ୱାସ ଭାଙ୍ଗିଯାଏ, ତାହା ଆଉ ଯୋଡ଼ା ହୁଏ ନାହିଁ। ଯୋଉଟା ଆମ ଆଖିରୁ ଲୁହ ଝରାଏ, ତାହା କେବେ ଆମର ହୋଇପାରେ ନାହିଁ। ଦୁନିଆ ବଦଳୁଛି, ଚରିତ୍ର ବଦଳୁଛି, ପରିସ୍ଥିତି ବଦଳୁଛି, ଆଉ ଯେତେବେଳେ ଇଚ୍ଛା ପୂରଣ ହୁଏ ନାହିଁ, ଲୋକେ ଭଗବାନଙ୍କୁ ମଧ୍ୟ ବଦଳାଇ ଦିଅନ୍ତି। ଜୀବନରେ ଧକ୍କା ମଧ୍ୟ ଜରୁରୀ, କାରଣ ମାତା ପିତା ଆମକୁ ଚାଲିବା ଶିଖାନ୍ତି, କିନ୍ତୁ ସତର୍କ ରହିବା ଆମେ ନିଜେ ଶିଖୁ। ଗୀତାରେ ସବୁକିଛି ଅଛି, କିନ୍ତୁ ମିଛ ନାହିଁ। ଦୁନିଆରେ ସବୁକିଛି ଅଛି, କିନ୍ତୁ ମଣିଷର ଶାନ୍ତି ନାହିଁ। ମୋ ପାଖରେ ସବୁକିଛି ଅଛି, କିନ୍ତୁ ଧୈର୍ଯ୍ୟ ନାହିଁ। ମୁଁ ଖୁସି କିଣିପାରେ ନାହିଁ, ଦୁଃଖ ବିକିପାରେ ନାହିଁ। ଭୟରେ କେତେବେଳେ ନିଷ୍ପତ୍ତି ନିଅ ନାହିଁ, ଆଉ ନିଷ୍ପତ୍ତି ନେବା ପରେ ଭୟ କର ନାହିଁ। ଯଦି ସମସ୍ୟା ନଥାଏ, ତେବେ ମଣିଷ କେବେ ଖୁସିର ମୂଲ୍ୟ ବୁଝେ ନାହିଁ। କେହି ଜନ୍ମରୁ ବନ୍ଧୁ ନୁହେଁ ଓ କେହି ଜନ୍ମରୁ ଶତ୍ରୁ ନୁହେଁ। ଆମର ଅହଙ୍କାର ଓ ବ୍ୟବହାର ତାଙ୍କୁ ତିଆରି କରେ। ଏକା ରହିବା ଖରାପ ଲୋକଙ୍କ ସାଙ୍ଗରେ ରହିବାଠୁ ଭଲ। ଶାନ୍ତ ରୁହ, ସଠିକ୍ ସମୟ ଆସିବ। ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ସେ ତୁମକୁ ଦୁଃଖ ସହିବା ଶକ୍ତି ଦେଇଛନ୍ତି, ଦୁଃଖ ଦେବା ଶକ୍ତି ନୁହେଁ। ନିଜର ସ୍ୱପ୍ନକୁ ନିଜେ ପୂରଣ କର, ଅନ୍ୟକୁ ପଚାରି ନୁହେଁ। କମ୍ ବୟସରେ ମିଳିଥିବା ଖୁସି କେବେ ଜ୍ଞାନୀ କରେ ନାହିଁ, କିନ୍ତୁ କମ୍ ବୟସରେ ମିଳିଥିବା ଦୁଃଖ ଜୀବନରେ ସତ୍ୟ ଜ୍ଞାନ ଦେଇଥାଏ। ମାତା ପିତା ଭଗବାନଙ୍କଠୁ ମଧ୍ୟ ବଡ଼, କାରଣ ଭଗବାନ ସୁଖ ଓ ଦୁଃଖ ଦୁଇଟି ଦିଅନ୍ତି, କିନ୍ତୁ ମାତା ପିତା କେବଳ ସୁଖ ଦେବାକୁ ଚାହାନ୍ତି। ଅହଙ୍କାର ଭଲ ସମ୍ପର୍କକୁ ମଧ୍ୟ ଭାଙ୍ଗିଦିଏ, ଯେମିତିକି ଗୋଟିଏ ଲେମ୍ବୁ 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ। ଯେଉଁ ବ୍ୟକ୍ତି ଧୈର୍ଯ୍ୟ ଓ ତପସ୍ୟାର ସହ କର୍ମ କରେ, ସେହି ଦୁନିଆରେ ଆଲୋକ ଫେରାଇବାରେ ସମର୍ଥ ହୁଏ। ସମୟ ଓ ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ବଦଳିପାରେ, ତେଣୁ କାହାକୁ ଅପମାନ କର ନାହିଁ କି କାହାକୁ ଛୋଟ ଭାବ ନାହିଁ।